ଆଉ ସବୁଠୁ ଏଇ କେଉଁଝର ମାଟିର ବଡ଼ କଥା ହେଲା ମୁଁ ଯେତେବେଳେ ନୂଆ ନୂଆ ଯାତ୍ରା ପାଟିରେ ପାଦ ଦେଇଥାଏ କୋଣାର୍କ ଗଣନାଟ୍ୟ ଯୋଉ ନାଟକ ମତେ ପାଦ ଥାପିବାରେ ସହଯୋଗ କରିଥିଲା ମୁଁ କେନ୍ଦ୍ରାପଡ଼ାର ବାବା ସେଇ ନାଟକର ପ୍ରଥମେ ଓପନିଂ ହେଇଥିଲା ଏଇ କେଉଁଝର ମାଟି ହରିଚନ୍ଦନପୁରରେ ଏବଂ ସେଇ ନାଟକ ମତେ ପରିଚୟ ଦେଇଥିଲା ଏ ଖିଦିସ୍ ହଁ ସବୁଠୁ ବଡ଼ କଥା ହେଲା କେଉଁଝର ଟଙ୍କା ଖିଦିସ୍ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆପଣଙ୍କ ଅଞ୍ଚଳର ପୁଅ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆଜି ଏଇଠି ଆଣି ପହଞ୍ଚେଇ ପାରିଛି ଆଶା କରିବି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ତା ସାଙ୍ଗରେ ରହିଲେ ସେ ଆହୁରି ଦୀର୍ଘାୟୁ ହବ ଆହୁରି ବହୁତ ଆଗକୁ ଯିବ ଏବଂ ଆପଣଙ୍କ ଅଞ୍ଚଳର ନାଁ ମଧ୍ୟ ରଖିବ ଆଜ୍ଞା ଆଜ୍ଞା ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା ତାହେଲେ ସେମାନେ ମତେ ମାରିଦେବେ ତୁ ସିଧା ଉପରକୁ ଯିବ ହରାମଜାଦା କିନ୍ତୁ କାହିଁକି କଣ ପାଇଁ ଜାଣିନୁ ହଁ କେମିତି ଜାଣିବୁ ମୁଁ ତତେ ଠିକ ଚିହ୍ନିଛି ତୋ ଚୁଷେଇ ତ ମୋ ଜ୍ଞାନ 10 ଟଙ୍କା ମାଣି ମେଡିକାଲ ପଠେଇଥିଲି ଏବେ ବି 6 ଟଙ୍କା ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି 4 ଟଙ୍କା ଘରେ ବସି ଗରମ ପାଣି ବାମ୍ଫ ନେଉଛନ୍ତି ଆଜ୍ଞା ସେମାନେ ଭୁଲ କରିଥିଲେ ତୁ କିଏ ବେ ଭୁଲ ଟିକା ଭିତରକୁ ତୁ କିଏ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି ନାଇଁ ମୁଁ ସେମିତି କେହି ନୁହଁ ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ ଖରାପ ବ୍ୟବହାର କରୁଥିଲେ ଏତାର ଅସୁବିଧା କ'ଣ ଅଛି ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ କାଖ ହେଇଯିବେ ଗେଲ ହେବେ ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ ଯେ ନିରବ ରହିଲା ସେ ବଞ୍ଚିଯିବ ଆଉ ଝିଅ ଫଣଫଣ ହେଲା ଉପରକୁ ଗଲା ତୋର କାହିଁ ଫାଟୁଛି କାହିଁକି ନା ଆଇଦର ବି କୋଉ ମାର ପୁଅ କୋଉ ବହେନର ଭାଇ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଆଇଦର ନାରୀ ଜାତିକି ସମ୍ମାନ କରେ ଆଉ ଯିଏ ନାରୀ ଜାତିକି ସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ ଆଉ ସେ ସାମ୍ନା କବାଟ ଦେଇକି ଆସେ ଚିହ୍ନିଛୁ ଚିହ୍ନିଛୁ ଭାଇ ବଲ ପକେଇ ବାବୁରାକେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି ବିରାଜ କୋହଲି କେଉଁଝର ଟଙ୍କା ଏବେ ବହୁତ ମଜାମସ୍ତି ହେଲା